Hello students, welcome back to my YouTube channel. Myself Tushar. ମୁଁ ଆପଣମାନଙ୍କୁ ଆଜି ବିଡ଼ିଓ ବା ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ କିପରି ଦରଖାସ୍ତ ଲେଖାଯାଏ ତାହା ଶିଖାଇବି। ଇମେଜଟିକୁ ଭଲ ଭାବରେ ଦେଖନ୍ତୁ କ'ଣ ଲେଖାଯାଇଛି। ବିଡ଼ିଓଙ୍କ ପାଖକୁ ଦରଖାସ୍ତ ନଳକୂପ ବସାଇବା ନିମନ୍ତେ। ତ ଆମେ ଆରମ୍ଭ କରିବା। ସର୍ବପ୍ରଥମେ କହି ରଖିଛି, ଆମ୍ଭେ ଯେକୌଣସି ଉର୍ଦ୍ଧ୍ୱ ଅଫିସରଙ୍କ ପାଖକୁ ଯଦି ଦରଖାସ୍ତ ଲେଖିବା, ସର୍ବପ୍ରଥମେ ମାନ୍ୟ ଦେବା କଥା। ମାନ୍ୟ ଦେବା, ଦେଖନ୍ତୁ, ମାନନୀୟ ଯଦି ଲେଡ଼ିଜ୍ ବିଡ଼ିଓ, ସ୍ତ୍ରୀ ଲୋକ ଯଦି ବିଡ଼ିଓ ଥାନ୍ତି, ମାନନୀୟା ମଧ୍ୟ ଲେଖିପାରିବା। ତାପରେ ଠିକ୍ ତଳକୁ ଟିକେ କମା ଦେଇ ଶ୍ରୀଯୁକ୍ତ ବା ଲେଡ଼ିଜ୍ ଯଦି ଅଟନ୍ତି, ଶ୍ରୀଯୁକ୍ତା ମଧ୍ୟ ଲେଖିପାରିବା। ବ୍ଲକ ଉନ୍ନୟନ ଅଧିକାରୀ, ବିଡ଼ିଓଙ୍କୁ ଓଡ଼ିଆରେ ବ୍ଲକ ଉନ୍ନୟନ ଅଧିକାରୀ ବୋଲି କୁହାଯାଏ। ବ୍ରାକେଟରେ ବିଡ଼ିଓ ଲେଖିକି ଲେଖିଦେବା। ତାପରେ କର୍ଲାମୁଣ୍ଡା ବା ବ୍ଲକର ନାଁ, ଆମ ବ୍ଲକର ନାଁ କର୍ଲାମୁଣ୍ଡା, ମୁଁ କର୍ଲାମୁଣ୍ଡା ଦେଇଛି। ଆପଣ ସମସ୍ତେ ନିଜ ନିଜ ବ୍ଲକର ନାମ ଲେଖିଦେବେ ଏବଂ ତଳେ ସେ ବ୍ଲକଟା କେଉଁ ଜାଗାରେ ଅଛି ତାହାର ନାମ ଏବଂ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟର ନାଁ କଳାହାଣ୍ଡି। ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟର ନାମ ଲେଖିପାରିବେ। ଆରମ୍ଭ କରିବା। ମହୋଦୟ ସମୀପେଶକୁ ବ୍ରାକେଟରେ ରଖିଦେବା। ବିଷୟ ନଳକୂପ ଖନନ ସମ୍ବନ୍ଧେ। ଆପଣ ଏହି ଫର୍ମାଟକୁ ଫଲୋ କରି ଯେକୌଣସି ଦରଖାସ୍ତ ମଧ୍ୟ ଲେଖିପାରିବେ ବିଡ଼ିଓଙ୍କ ପାଖକୁ। ନେକ୍ସଟ ଦେଖିବା, ଆପଣ କାହା ଥ୍ରୋରେ ବିଡ଼ିଓଙ୍କୁ ଦରଖାସ୍ତ ଲେଖିଛନ୍ତି ବା କାହା ଜରିଆରେ ଲେଖିଛନ୍ତି ତଳେ ଲେଖିଦେବା। ଆପଣଙ୍କ ନିଜ ଗ୍ରାମ ପଞ୍ଚାୟତର ନାମ ଲେଖିକି, ମୁଁ ଯେମିତି ଲେଖିଛି ଜୋରଡ଼ାବରା ସରପଞ୍ଚଙ୍କ ଜରିଆରେ, ଆପଣ ନିଜ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ବୋଲି ଲେଖିଦେବେ। ଟିକେ ତଳକୁ ମହାଶୟ ଲେଖି ଆରମ୍ଭ କରିବା। ତା ତଳେ କମା ଦେବା। ନିବେଦନର ଅଭିପ୍ରାୟ ଏହିକି ଯେ, ନିବେଦନର ଅଭିପ୍ରାୟ ଏହିକି ଯେର ଅର୍ଥ ଲେଖି ଜଣାଇବାର କାରଣ ଏହିକି ଯେ, ଆପଣ ଦୁଇଟି ମଧ୍ୟରୁ ଯାହା ବି ଲେଖିପାରିବେ। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ାବରା ଗ୍ରାମ ପଞ୍ଚାୟତର କୁସୁର୍ଲା ଗ୍ରାମର ସ୍ଥାୟୀ ବାସିନ୍ଦା ଅଟୁ। ଏହାର ଅର୍ଥ ଆମେ ଯେଉଁ ସ୍ୱାକ୍ଷରକାରୀଗଣ ନିମ୍ନରେ ଯେଉଁ ନାମ ଦେଇଛୁ, ସେ ସ୍ୱାକ୍ଷରକାରୀଗଣ କର୍ଲାମୁଣ୍ଡା ବ୍ଲକ, ମାନେ ଆପଣ ନିଜ ନିଜର ବ୍ଲକର ନାମ ଦେଇଦେବେ। ଏହା ମୋର ବ୍ଲକ, ତେଣୁ ମୁଁ ମୋର ବ୍ଲକର ନାମ ୟୁଜ୍ କରିଛି। ଅନ୍ତର୍ଗତ ନିଜର ଗ୍ରାମ ପଞ୍ଚାୟତର ନାମ ଏବଂ ନିଜର ଗ୍ରାମର ନାମ ଦେଇକି ପରେ ସ୍ଥାୟୀ ବାସିନ୍ଦା ଅଟୁ ବୋଲି ଲେଖିବେ। ପୂର୍ଣ୍ଣଚ୍ଛେଦ ଦେଇକି ନେକ୍ସଟ ଲାଇନଟା ଆରମ୍ଭ କରିବେ। ଆମ୍ଭ ଗ୍ରାମରେ ପ୍ରାୟ 4000 ଲୋକ ବାସ କରନ୍ତି। ମୁଁ ଏଠି ଲେଖିଛି 4000 ଲୋକ। ଆପଣ ଆପଣଙ୍କ ଗ୍ରାମ ହିସାବରେ ଲେଖିବେ ସେଠି କେତେ ଲୋକ ବସବାସ କରନ୍ତି। ପ୍ରାୟ 2 ମାସ ହେଲା ଆମ୍ଭେ ଗ୍ରାମବାସୀ ବୃନ୍ଦ ଘୋର ଜଳ କଷ୍ଟର କାଳପାପନ କରୁଛୁ। ମୁଁ ଲେଖିଛି 2 ମାସ ସମୟ। ଆପଣ ଆପଣଙ୍କର ପରିସ୍ଥିତି ହିସାବରେ ଲେଖିବେ କେତେ ଦିନ ଆପଣ କଷ୍ଟ ସହିଲେଣି। ଉକ୍ତ ଗ୍ରାମରେ ଗୋଟିଏ ପୋଖରୀ ଏବଂ ଗୋଟିଏ କୂଅ ଅଛି। ଖରାଦିନେ କୂପର ଜଳ ଶୁଖିଯିବାରୁ ଲୋକମାନେ ପୋଖରୀର ପାଣିକୁ ତାଙ୍କ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ମୁଁ ଏଠି ଆମ ଗ୍ରାମରେ ଗୋଟିଏ କୂପ ଏବଂ ଗୋଟିଏ ପୋଖରୀ ଅଛି ବୋଲି ଦର୍ଶାଇଛି। ଆପଣ ଆପଣଙ୍କ ଗ୍ରାମର କେତୋଟି କୂପ ଅଛି ଏବଂ କେତୋଟି ପୋଖରୀ ଅଛି ତାହା ଦେଖିକି ଲେଖିବେ। ତଳେ ଯାହା ଅଛି ତାହା ଲେଖିବେ ଏବଂ ନେକ୍ସଟ ପାରାକୁ ଦେଖ। ତେଣୁ ବିନୀତ ଅନୁରୋଧ କରୁ କି ଆପଣ ସଦୟ ହୋଇ ଉକ୍ତ ଦରଖାସ୍ତଟିକୁ ମଞ୍ଜୁରି କଲେ ଆମ୍ଭେ ଉକ୍ତ ଗ୍ରାମବାସୀଗଣ ଅସୁବିଧାରୁ ମୁକ୍ତ ହୋଇପାରିବୁ ଏବଂ ଆପଣଙ୍କ ପାଖରେ ଚିରୋପକୃତ ହେବୁ। ଏହି ଫର୍ମାଟଟା ସେମ୍ ରହିବ, କିଛି ବଦଳିବ ନାହିଁ। ନେକ୍ସଟ ତଳକୁ ଦେଖ। ଆପ୍ଲିକେସନର ଲେଫ୍ଟ ସାଇଡ଼ରେ ଉପରେ ତାରିଖ ରହିବ, ଡେଟ୍ ରହିବ ବା ତଳେ ସ୍ଥାନ ରହିବ। ମୁଁ ଆମ ନିଜର ସ୍ଥାନ ଲେଖିଦେଇଛି, ତୁମେ ନିଜର ଗ୍ରାମର ନାମ ଲେଖିଦେବ। ଇତିରେ ଆପଣଙ୍କର ବିଶ୍ୱସ୍ତ ଲେଖିବ ଏବଂ ଯେଉଁ ଗ୍ରାମର ଲୋକ ଅଟନ୍ତି, ମୁଁ ଯେମିତି ଲେଖିଛି କୁସୁର୍ଲା ଗ୍ରାମବାସୀ ବୃନ୍ଦ, ନିଜେ ନିଜର ଗ୍ରାମବାସୀ ବୃନ୍ଦ ବୋଲି ଲେଖିଦେବେ ଏବଂ ଗ୍ରାମର କେତେ ଲୋକ ଭଦ୍ର ବ୍ୟକ୍ତି, ଯେକୌଣସି ବ୍ୟକ୍ତିଙ୍କ ନାମ ଦେଇଦେବେ ବା ସେମାନଙ୍କର ସିଗ୍ନେଚର ନେଇନେବେ। ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଯଦି ଡାଉଟ୍ ରହେ କମେଣ୍ଟ ମାଧ୍ୟମରେ ବତାଇବେ ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେତେ ବି ଭିଡ଼ିଓ
ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ଚାଲିଯିବ। ଥ୍ୟାଙ୍କସ୍ ଟୁ ଅଲ୍।